ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି 9 ଜାନୁଆରୀ ଗୁରୁବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ବଡ଼ ଖବର। ନମ୍ବର 1, ଭୁବନେଶ୍ୱରରେ ପ୍ରବାସୀ ଭାରତୀୟଙ୍କ ମହାକୁମ୍ଭ ଆରମ୍ଭ। ଭୁବନେଶ୍ୱରରେ କାଲିଠାରୁ ଆରମ୍ଭ ହୋଇଛି ପ୍ରବାସୀ ଭାରତୀୟ ଦିବସ। ଏହି ତିନିଦିନିଆ ସମାରୋହକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବାକୁ ଥିବାବେଳେ ଜନତା ମଇଦାନରେ ଏକାଠି ହେବେ 70ରୁ ଅଧିକ ଦେଶରୁ ଆସିଥିବା ପ୍ରାୟ 4000 ପ୍ରବାସୀ ଓ ବହୁ ଭିଭିଆଇପି ଅତିଥି। କାଲି ପ୍ରଥମ ଦିନରେ ଯୁବ ପ୍ରବାସୀ ଭାରତୀୟ ଦିବସର ଶୁଭାରମ୍ଭ କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କର ଓ ମନସୁଖ ମାଣ୍ଡଭ୍ୟ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 650ରୁ ଅଧିକ ପ୍ରବାସୀ ଏହି ଅଧିବେଶନରେ ଯୋଗ ଦେଇଥିଲେ। ଓଡ଼ିଶାରେ ନିବେଶ ନେଇ ଆଗ୍ରହ ପ୍ରକାଶ କରିବା ସହ ଓଡ଼ିଶା ସରକାରଙ୍କ ସହଯୋଗକୁ ପ୍ରଶଂସା କରିଥିଲେ ପ୍ରବାସୀ ଭାରତୀୟମାନେ। ନମ୍ବର 2, ଆଜି ଶାମ୍ବ ଦଶମୀ। ବିନା ଏଣ୍ଟ୍ରି ଫିରେ ସୂର୍ଯ୍ୟ ମନ୍ଦିର ବୁଲିବେ ପର୍ଯ୍ୟଟକ। ଶାମ୍ବ ଦଶମୀରେ ମାଗଣାରେ ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ କରିବେ ପର୍ଯ୍ୟଟକ। ଗୁରୁବାର ଶାମ୍ବ ଦଶମୀ ଅବସରରେ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବାକୁ ଆସିଥିବା ପର୍ଯ୍ୟଟକମାନଙ୍କ ନିମନ୍ତେ ପ୍ରବେଶ ଶୁଳ୍କ ଛାଡ଼ କରାଯାଇଥିବା ଏଏସ୍ଆଇ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ପବିତ୍ର ଶାମ୍ବ ଦଶମୀ ଅବସରରେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ଷ୍ଟାଣ୍ଡିଂ ସରକାରୀ ନିର୍ଦ୍ଦେଶନାମା ମୁତାବକ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ପର୍ଯ୍ୟଟକ ଜନସାଧାରଣମାନଙ୍କ ନିମନ୍ତେ ଏଣ୍ଟ୍ରି ଫି ଛାଡ଼ କରାଯାଇଛି। ନମ୍ବର 3, ଭୁବନେଶ୍ୱର ପହଞ୍ଚିଲେ ପ୍ରଧାନମନ୍ତ୍ରୀ। 18ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ଯୋଗ ଦେବାକୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ରାତିରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସେଠାରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ରାଜ୍ୟପାଳ ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚି ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ରାଜଭବନ ଯାଇଛନ୍ତି। ସେଠାରେ ରାତ୍ରିଯାପନ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଓଡ଼ିଶାର କଳାକାରମାନେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ତି। 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ବୁଧବାର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ଘାଟନ କରିଥିବା ବେଳେ ଗୁରୁବାର ମୁଖ୍ୟ ସମ୍ମିଳନୀର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ନମ୍ବର 4, ଫେବୃଆରୀରେ ଲାଗୁ କରାଯିବ ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଜାନୁଆରୀ ନୁହେଁ, ଫେବୃଆରୀରେ ଲାଗୁ କରାଯିବ ଏହି ଯୋଜନା ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଆୟୁଷ୍ମାନ ଭାରତ ଲାଗୁ କରାଯିବା ନେଇ କ୍ୟାବିନେଟରେ ପାରିତ ହେବ। କ୍ୟାବିନେଟ ପାରିତ ଓ ଏମ୍ଓୟୁ ସ୍ୱାକ୍ଷର ହେବା ପରେ ଯାଇ ଏହା ଲାଗୁ କରାଯିବ। ଆସନ୍ତା 13 ତାରିଖରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହେବ। ଏମ୍ଓୟୁ ସ୍ୱାକ୍ଷରିତ ହେବା ପରେ କାର୍ଡ ପ୍ରିଣ୍ଟ ହୋଇ ଏହାପରେ ହିତାଧିକାରୀଙ୍କୁ ଆୟୁଷ୍ମାନ ଭାରତ କାର୍ଡ ବଣ୍ଟନ କରାଯିବ। ଫେବୃଆରୀରୁ ଲାଗୁ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରକାଶ କରିଛନ୍ତି। ନମ୍ବର 5, ଜାତୀୟ ରାଜପଥରେ ଦୁର୍ଘଟଣା ହେଲେ ମିଳିବ ମାଗଣା ଚିକିତ୍ସା। ଏଣିକି ରାଜରାସ୍ତାରେ ଦୁର୍ଘଟଣା ହେଲେ ମିଳିବ ମାଗଣା ଚିକିତ୍ସା। ଦୁର୍ଘଟଣାରେ ପୀଡ଼ିତ ବ୍ୟକ୍ତିଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ସରକାର। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କ୍ୟାସଲେସ୍ ଟ୍ରିଟମେଣ୍ଟ ଯୋଜନା ଘୋଷଣା କରିଛନ୍ତି, ଯାହା ଅଧୀନରେ ସରକାର ସଡ଼କ ଦୁର୍ଘଟଣା ପୀଡ଼ିତଙ୍କ 7 ଦିନର ଚିକିତ୍ସା ପାଇଁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ବହନ କରିବେ। ତେବେ ଏହି ଯୋଜନାରେ ଯଦି ପୋଲିସ ଦୁର୍ଘଟଣାର 24 ଘଣ୍ଟା ମଧ୍ୟରେ ସରକାରଙ୍କୁ ସୂଚନା ପ୍ରଦାନ କରିଥାଏ, ତେବେ ସରକାର ହିଁ ଚିକିତ୍ସା ଖର୍ଚ୍ଚ ବହନ କରିବେ। ଏଥିସହିତ ହିଟ୍ ଆଣ୍ଡ ରନ୍ ମାମଲାରେ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପାଣିପାଗ ସୂଚନା, ଆସନ୍ତା 3 ଦିନ ମଧ୍ୟରେ ବୃଦ୍ଧି ପାଇବ ତାପମାତ୍ରା, କମିବ ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। 9 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ସୁନ୍ଦରଗଡ଼, କନ୍ଧମାଳ ଏବଂ କୋରାପୁଟରେ ଘନ କୁହୁଡ଼ି ଅନୁଭୂତ ହେବ। ସେହିପରି ଆସନ୍ତା 3 ଦିନ ମଧ୍ୟରେ ବୃଦ୍ଧି ପାଇବ ତାପମାତ୍ରା, କମିବ ଶୀତ। ଆସନ୍ତା 3 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 9 ତାରିଖରେ ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଗଞ୍ଜାମ ଏବଂ କଳାହାଣ୍ଡିରେ ହାଲୁକା କୁହୁଡ଼ି ନେଇ ସତର୍କତା ଜାରି କରାଯାଇଛି। ବିଶେଷ କରି ରାତି 2ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଘାଟି ରାସ୍ତା ଏବଂ ଦୁର୍ଘଟଣା ପ୍ରବଣ ରାସ୍ତାରେ ନଜର ରଖିବାକୁ ପରିବହନ ବିଭାଗକୁ ସତର୍କ କରାଯାଇଛି। ବର୍ତ୍ତମାନ ସାରା ରାଜ୍ୟରେ ଶୁଖିଲା ପାଗ ରହିଥିବା ବେଳେ 7 ଦିନ ଯାଏଁ ଏଭଳି ପାଗ ଲାଗି ରହିବ। ନମ୍ବର 6, ଜାନୁଆରୀ 20ରୁ ଧାଡ଼ି ଦର୍ଶନ। 6 ଥାକିଆ ବ୍ୟାରିକେଡ୍ରେ ଶ୍ରୀମନ୍ଦିରକୁ ଯିବେ ଭକ୍ତ। ଚଳିତ ମାସ 20 ତାରିଖଠାରୁ ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ହେବ। ଏନେଇ ରାଜ୍ୟ ସରକାର, ପୁରୀ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତିକୁ ତୀବ୍ର କରାଯାଇଛି। ଶ୍ରଦ୍ଧାଳୁମାନେ 6 ଥାକିଆ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିର ପରିସରକୁ ପ୍ରବେଶ ସହ ଦର୍ଶନ କରିବେ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 7, 13ରୁ ଫେବୃଆରୀ 26 ଯାଏଁ ଅଯୋଧ୍ୟାକୁ ଗଡ଼ିବ ବସ୍। ଜାନୁଆରୀ 13 ତାରିଖରୁ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆରମ୍ଭ ହେବ ମହାକୁମ୍ଭ ମେଳା। ଏଥିରେ ସାମିଲ ହେବା ପାଇଁ ଓଡ଼ିଶାରୁ ଅଯୋଧ୍ୟାକୁ ଗଡ଼ିବ ସ୍ୱତନ୍ତ୍ର ବସ୍। ଓଏସ୍ଆର୍ଟିସି ପକ୍ଷରୁ ହାଇ ଏଣ୍ଡ ପ୍ରିମିୟମ ବସ୍ ସେବା ଆରମ୍ଭ ହେବ। ପୁରୀ, ସମ୍ବଲପୁର, ଭବାନୀପାଟଣା, ବ୍ରହ୍ମପୁରରୁ ଏହି ବସ୍ଗୁଡ଼ିକ ଯିବ। ସ୍ୱତନ୍ତ୍ର ବସ୍ ସେବା ଆସନ୍ତା 13ରୁ ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ। ଓଏସ୍ଆର୍ଟିସି ୱେବସାଇଟ୍, ମୋବାଇଲ ଆପ୍ରେ ଟିକେଟ୍ ବୁକିଂ କରିହେବ। ଯାତ୍ରୀ ସହାୟତା ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ବ୍ୟବସ୍ଥା କରାଯାଇଛି। ନମ୍ବର 8, ଇସ୍ରୋର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତ ହେଲେ ଭି ନାରାୟଣ। ଇସ୍ରୋ ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତ ହେଲେ ଭି ନାରାୟଣ। ଏସ୍ ସୋମନାଥଙ୍କ ସ୍ଥାନ ନେବେ ଭି ନାରାୟଣ। କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ନିଯୁକ୍ତି କମିଟି ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 14 ତାରିଖରେ ଇସ୍ରୋର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିବେ ନାରାୟଣ। ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ଇସ୍ରୋର ଅଧ୍ୟକ୍ଷ ଦାୟିତ୍ୱରେ ରହିବେ ନାରାୟଣ। ନିଯୁକ୍ତି ହେବା ପରେ ନାରାୟଣ କହିଛନ୍ତି, ଆମ ପାଖରେ ଅନେକ ମହାନ ପ୍ରତିଭା ଅଛନ୍ତି। ସମସ୍ତଙ୍କୁ ଏକା ସାଙ୍ଗରେ ନେଇ ଇସ୍ରୋକୁ ଅଧିକ ଉଚ୍ଚତାରେ ପହଞ୍ଚେଇବି, ଏହା ମୋର ଶପଥ। ନମ୍ବର 9, ତିରୁପତି ମନ୍ଦିରରେ ଅଘଟଣ, ଟିକେଟ୍ ପାଇଁ ଦଳଚକଟାରୁ 6 ମୃତ। ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ତିରୁପତି ମନ୍ଦିରର ଦଳଚକଟାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ବୁଧବାର ମନ୍ଦିରରେ 10 ଦିନିଆ ବୈକୁଣ୍ଠ ଦ୍ୱାର ଦର୍ଶନର ଟିକେଟ୍ ପାଇଁ ଦଳଚକଟା ହେବା ଯୋଗୁଁ ଏଭଳି ଘଟଣା ଘଟିଛି। ବୈକୁଣ୍ଠ ଦ୍ୱାର ଦର୍ଶନ କରିବାକୁ ବୁଧବାର ସକାଳୁ ପାଖାପାଖି 4000 ଲୋକେ ଭକ୍ତ ଟିକେଟ୍ ଧାଡ଼ି ଲଗେଇଥିଲେ। ତେବେ ଟୋକେନ୍ ବଣ୍ଟନ ପାଇଁ ଭକ୍ତମାନଙ୍କୁ ବୈରାଗୀ ପଟ୍ଟିଦା ପାର୍କରେ ଧାଡ଼ି ଲଗେଇବାକୁ କୁହାଯିବାରୁ ଏହି ଘଟଣା ଘଟିଥିଲା। ଦଳଚକଟା ପରେ ସେଠାରେ ପ୍ରବଳ ହୋହଲ୍ଲା ହୋଇଥିଲା। ମଲ୍ଲିକା ନାମକ ଜଣେ ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ନମ୍ବର 10, ଏଚ୍ଏମ୍ପିଭିକୁ ସାଧାରଣ ଭାଇରସ କହିଲା WHO. ଚୀନ ପରେ ଏହାର ପଡ଼ୋଶୀ ଦେଶକୁ ବ୍ୟାପିଥିବା ଏଚ୍ଏମ୍ପିଭି ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସିଛି। WHO ଏହାକୁ ଏକ ସାଧାରଣ ଭାଇରସ ବୋଲି କହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିବା ଅନୁସାରେ ଏଚ୍ଏମ୍ପିଭି ଅର୍ଥାତ୍ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ନୂଆ ନୁହେଁ। 2001 ମସିହାରେ ଏହାକୁ ଆବିଷ୍କାର କରାଯାଇଥିଲା। ଏହା ଦୀର୍ଘ ବର୍ଷରୁ ଲୋକଙ୍କ ମଧ୍ୟରେ ରହିଛି ଏବଂ ଶୀତ ଦିନରେ ଏହା ବଢ଼ିଥାଏ। ଏହାଦ୍ୱାରା ଶ୍ୱାସକ୍ରିୟା ସହ ଜଡ଼ିତ ସମସ୍ୟା ଏବଂ ଜ୍ୱର ହୋଇଥାଏ। ନମ୍ବର 11, ପ୍ରତ୍ୟର୍ପଣ ଦାବି ଭିତରେ ଶେଖ୍ ହସିନାଙ୍କ ଭିସା ଅବଧି ବଢ଼େଇଲା ଭାରତ। ବିକ୍ଷୋଭ ଭୟରେ ଦେଶ ଛାଡ଼ି ଭାରତରେ ଆଶ୍ରୟ ନେଇଥିବା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କ ଭିସା ଅବଧି ବୃଦ୍ଧି କରାଯାଇଛି। ଅଗଷ୍ଟ ମାସରୁ ଭାରତରେ ଆଶ୍ରୟ ନେଇଥିବା ହସିନାଙ୍କୁ ପ୍ରତ୍ୟର୍ପଣ ପାଇଁ ବାଂଲାଦେଶର ଅନ୍ତରୀଣ ସରକାର ନୂଆଦିଲ୍ଲୀକୁ କହି ଆସୁଛନ୍ତି। ଏପରି ସ୍ଥିତିରେ କାଲି ଭାରତ ସରକାର ହସିନାଙ୍କ ଭିସା ଅବଧି ବୃଦ୍ଧି କରିଦେଇଛନ୍ତି। ଏହାର ଅର୍ଥ ଭିସା ଅବଧି ଶେଷ ହେବା ଯାଏଁ ହସିନା ଭାରତରେ ରହିପାରିବେ। ନମ୍ବର 12, ଚାକିରି ପାଇଁ ଠକେଇ ମାମଲା, ସମସ୍ତ ମାମଲାରେ ପ୍ରଦୀପ ପାଣିଗ୍ରାହୀ ନିର୍ଦ୍ଦୋଷ ସାବ୍ୟସ୍ତ। ସମସ୍ତ ମାମଲାରେ ଦୋଷମୁକ୍ତ ହେଲେ ସାଂସଦ ପ୍ରଦୀପ ପାଣିଗ୍ରାହୀ। କାଲି 3ଟି ମାମଲାରୁ ତାଙ୍କୁ ଦୋଷମୁକ୍ତ କରିଛନ୍ତି ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟ। ଟାଟାରେ ଚାକିରି କରିଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଅଭିଯୋଗରେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି ସାଂସଦ ପ୍ରଦୀପ ପାଣିଗ୍ରାହୀ। ଗତକାଲି 2ଟି ମାମଲାରେ ଦୋଷମୁକ୍ତ ହୋଇଥିବା ବେଳେ ଆଜି 3ଟି ମାମଲାରୁ ତାଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ। ସୂଚନାଯୋଗ୍ୟ, ଗୋପାଳପୁରର ବିଧାୟକ ଥିବା ସମୟରେ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନାମରେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ନମ୍ବର 13, 14 ବର୍ଷ ଗଲା, 40 ତେଜସ୍ ମିଳିପାରିଲାନି, କହିଲେ ବାୟୁସେନା ମୁଖ୍ୟ ମାର୍ଶାଲ ଏପି ସିଂ। ଦେଶରେ ଯୁଦ୍ଧ ବିମାନର ଅଭାବକୁ ନେଇ ଭାରତୀୟ ବାୟୁସେନା ମୁଖ୍ୟ ମାର୍ଶାଲ ଏପି ସିଂ ଚିନ୍ତା ପ୍ରକଟ କରିଛନ୍ତି। ଆମ ଦେଶର ପ୍ରମୁଖ ଲଢ଼ୁଆ ବିମାନ ତେଜସ୍ ଯୋଗାଣରେ ମଧ୍ୟ ବିଳମ୍ବ ହେଉଛି ବୋଲି ସେ କହିଛନ୍ତି। ଗୋଟିଏ ପଟେ ପଡ଼ୋଶୀ ଦେଶ ଚୀନ ଷଷ୍ଠ ପିଢ଼ିର ଯୁଦ୍ଧ ବିମାନ ପରୀକ୍ଷା କରିଥିବା ବେଳେ ଆମ ବାୟୁସେନା 2010ରେ ମାଗିଥିବା ପ୍ରଥମ ସେଟ୍ 40ଟି ତେଜସ୍ ତାଙ୍କୁ ଏପର୍ଯ୍ୟନ୍ତ ମିଳିନଥିବା କହିଛନ୍ତି ମାର୍ଶାଲ ଏପି ସିଂ। ଏହା ହେଉଛି ଭାରତର ଉତ୍ପାଦନ କ୍ଷମତା। ତେବେ ଆମକୁ ପ୍ରତିଯୋଗିତା ମନୋଭାବ ରଖିବାକୁ ପଡ଼ିବ। ଆମ ପାଖରେ ବିକଳ୍ପ ରହିବା ମଧ୍ୟ ଆବଶ୍ୟକ ବୋଲି କହିଛନ୍ତି ବାୟୁସେନା ମୁଖ୍ୟ ମାର୍ଶାଲ ଏପି ସିଂ। ନମ୍ବର 14, ରାଜଧାନୀରେ ଚାଞ୍ଚଲ୍ୟ, ଚଳନ୍ତା ସ୍କୁଟିରେ ଯାଉଥିବା ଯୁବକଙ୍କୁ ଚୋଟ, ମୁଣ୍ଡଗଣ୍ଡି ଅଲଗା। ପ୍ରବାସୀ ଭାରତୀୟ ଦିବସ ନିମନ୍ତେ ପୁଲିସ ଛାଉଣିରେ ପରିଣତ ହୋଇଛି ରାଜଧାନୀ। ରାଜଧାନୀ ଏବେ ଅଭେଦ୍ୟ ଦୁର୍ଗ ପାଲଟିଥିବା ବେଳେ ରସୁଲଗଡ଼ ବାଣୀବିହାର ଜାତୀୟ ରାଜପଥରେ ସକାଳୁ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ଚଳନ୍ତା ବାଇକ୍ରେ ଯାଉଥିବା ଜଣେ ଯୁବକଙ୍କ ମୁଣ୍ଡକୁ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଫଳରେ ରାଜପଥ ଉପରେ ପଡ଼ିଛି ମୁଣ୍ଡବିହୀନ ମୃତଦେହ। ଏପରି ଏକ ଚାଞ୍ଚଲ୍ୟକର ଘଟଣା ସମ୍ପର୍କରେ ପ୍ରଚାରିତ ହେବା ପରେ ଭୟଭୀତ ହୋଇପଡ଼ିଛନ୍ତି ରାଜଧାନୀବାସୀ। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ହତ୍ୟାକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ନମ୍ବର 15, ରସୁଲଗଡ଼ ହତ୍ୟାକାଣ୍ଡ, 3 ଅଭିଯୁକ୍ତ ଗିରଫ। ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ୍ ଉପରେ କାଲି ସକାଳୁ ଘଟିଥିବା ହତ୍ୟାକାଣ୍ଡରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମହିଳା ରହିଛନ୍ତି। ଏମାନଙ୍କୁ ନୟାଗଡ଼ ଜିଲ୍ଲା ଶରଣକୁଳରୁ କାଲି ସନ୍ଧ୍ୟାରେ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତମାନେ କେଦାରପଲ୍ଲୀ ବସ୍ତି ବାସିନ୍ଦା ବୋଲି ଜଣାପଡ଼ିଛି। ଏମାନେ ପୂର୍ବରୁ ଜେଲ୍ ଯାଇଥିଲେ। ବ୍ରାଉନସୁଗର ବ୍ୟବସାୟ ଏବଂ ପୂର୍ବ ଶତ୍ରୁତାକୁ ନେଇ ଏହି ଘଟଣା ଘଟିଥିବା ଅନୁମାନ କରାଯାଉଛି, ଯେଉଁ କାରଣରୁ ଏହି ହତ୍ୟାକାଣ୍ଡ ଯୋଜନାବଦ୍ଧ ଥିଲା ବୋଲି ଜଣାପଡ଼ିଛି। ନମ୍ବର 16, ଆସାମ କୋଇଲା ଖଣି ଅଘଟଣ, 3 ଜଣଙ୍କ ମୃତଦେହ ଉଦ୍ଧାର। ଜାନୁଆରୀ 6 ତାରିଖରେ ଆସାମର ଉମରଙ୍ଗସୋରେ ଥିବା 300 ଫୁଟ ଗଭୀର ଏକ କୋଇଲା ଖଣିରେ ପାଣି ପଶିଯିବାରୁ 9 ଜଣ ଖଣି କର୍ମଚାରୀ ଫସି ରହିଥିବା ଘଟଣାରେ କାଲି 3 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଅନ୍ୟ 6 ଜଣଙ୍କୁ ଉଦ୍ଧାର ପାଇଁ ଭାରତୀୟ ସେନା, ଆସାମ ରାଇଫଲ୍ସ, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ପକ୍ଷରୁ ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ଗତ 3 ଦିନ ହେଲା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଧିକାରୀଙ୍କ ସୂଚନା ମୁତାବକ 300 ଫୁଟ ଗଭୀର ଖଣି ଭିତରେ ପାଣି ପ୍ରାୟ 100 ଫୁଟ ଯାଏଁ ବଢ଼ିଯାଇଛି। ଖଣିରେ ଅନେକ ମୂଷାଗାତ ଥିବାରୁ ଏବଂ ବହୁ ଉଚ୍ଚତା ପର୍ଯ୍ୟନ୍ତ ପାଣି ଭରିଯିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଛି। ନମ୍ବର 17, ନୂଆ ସରକାରରେ ଭୁଶୁଡ଼ି ପଡ଼ିଛି ଆଇନ ଶୃଙ୍ଖଳା, ଘେରିଲା ବିଜେଡି। ଭୁବନେଶ୍ୱରରେ ଏବେ ପ୍ରବାସୀ ଭାରତୀୟ ସମ୍ମିଳନୀ ଚାଲିଥିବା ବେଳେ ଚାରିଆଡ଼େ ପୋଲିସ ଛାଉଣି ହୋଇଛି। ହେଲେ ସେଠି ପୋଲିସ ନାକ ତଳେ ହତ୍ୟାକାଣ୍ଡ ଏବେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାକୁ ନେଇ ବିଜେପି ସରକାରକୁ ଘେରିଛି ବିରୋଧୀ ବିଜେଡି। ଏନେଇ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ଭୁବନେଶ୍ୱରରେ ବର୍ତ୍ତମାନ ଆନ୍ତର୍ଜାତୀୟ ସମ୍ମିଳନୀ ହେଉଛି। 7000 ଲୋକ ଆସିଛନ୍ତି। 80 ପ୍ଲାଟୁନ୍ ପୋଲିସ ସାଙ୍ଗକୁ 7 କମ୍ପାନୀ କେନ୍ଦ୍ରୀୟ ଫୋର୍ସଙ୍କ ତୀକ୍ଷ୍ଣ ନଜର ରହିଛି। ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ବି ଭୁବନେଶ୍ୱର ଆସୁଛନ୍ତି, ଆଉ ସେଠି ଯେଉଁଭଳି ସମ୍ମିଳନୀ ହେଉଛି ତାହାଠୁ 3 କିଲୋମିଟର ଦୂରରେ ଜଣେ ସଫେଇ କର୍ମଚାରୀ ତଥା ପୋଲିସ ମିତ୍ରଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରାଯାଇଛି। ଏପରି ଘଟଣା କେବେ ହୋଇନଥିଲା। ନୂଆ ସରକାର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ବୋଲି କହିଛନ୍ତି। ନମ୍ବର 18, ଏହି ୱେବସାଇଟ୍ରେ ରହିଛି ସମସ୍ତ ସରକାରୀ ଯୋଜନାର ବିବରଣୀ। ଭାରତ ସରକାର ଏକ ୱେବସାଇଟ୍ ତିଆରି କରିଛନ୍ତି, ଯେଉଁଠାରେ ଆପଣ ଆପଣଙ୍କର ହିସାବରେ ଯେକୌଣସି ସ୍କିମ୍ ବିଷୟରେ ସୂଚନା ପାଇପାରିବେ। ଏହି ପୋର୍ଟାଲରେ ନାମ ହେଉଛି ମାଇ ସ୍କିମ୍। ଏହା ଏକ ନ୍ୟାସନାଲ୍ ପ୍ଲାଟଫର୍ମ। ଏଥିରେ ସମସ୍ତ ସରକାରୀ ଯୋଜନା ବିଷୟରେ ଗୋଟିଏ ସ୍ଥାନରେ ସୂଚନା ପାଇପାରିବେ। ଏହି ଯୋଜନାଗୁଡ଼ିକ ପାଇଁ ସହଜରେ ଆବେଦନ କରିପାରିବେ। ଏହି ପୋର୍ଟାଲରେ ପ୍ରାୟ 2950ରୁ ଅଧିକ ସ୍କିମ୍ ଉପଲବ୍ଧ। ସେଥିମଧ୍ୟରୁ 520ରୁ ଅଧିକ କେନ୍ଦ୍ରୀୟ ଯୋଜନା ଏବଂ 2410ରୁ ଅଧିକ ରାଜ୍ୟ ଯୋଜନା ରହିଛି। ସମସ୍ତ ସେକ୍ଟର ପାଇଁ ବିଭିନ୍ନ ଯୋଜନା ରହିଛି। ଏଥିରେ କୃଷି, ଗ୍ରାମାଞ୍ଚଳ, ପରିବେଶ, ବ୍ୟାଙ୍କିଂ, ବୀମା, ସ୍ୱାସ୍ଥ୍ୟ ଏବଂ କଲ୍ୟାଣ, ଗୃହ, କ୍ରୀଡ଼ା ଏବଂ ସଂସ୍କୃତି ଭଳି ଅନେକ କ୍ଷେତ୍ରର ଯୋଜନା ଅନ୍ତର୍ଭୁକ୍ତ ଅଛି। ନମ୍ବର 19, ବିଶ୍ୱର ଉଚ୍ଚ ରେଲୱେ ବ୍ରିଜରେ ଗଡ଼ିଲା ସ୍ପିଡ୍ ଟ୍ରେନ୍। ଦୁନିଆର ସବୁଠୁ ଉଚ୍ଚ ରେଲୱେ ବ୍ରିଜରେ ସ୍ପିଡ୍ ଟ୍ରେନ୍ର ଫାଇନାଲ୍ ଟ୍ରାଏଲ୍। ବିଶ୍ୱର ସର୍ବୋଚ୍ଚ ରେଲୱେ ବ୍ରିଜ୍ ଚେନାବ ଓ ପ୍ରଥମ କେବୁଲ ଷ୍ଟେ ବ୍ରିଜ୍ ଅଞ୍ଜି ଖଡ଼ ବ୍ରିଜ୍ ଦେଇ ଦ୍ରୁତଗାମୀ ଟ୍ରେନ୍ର ଚୂଡ଼ାନ୍ତ ଟ୍ରାଏଲ୍ କରାଯାଇଛି। ରେଲୱେ ସେଫ୍ଟି କମିଶନଙ୍କ ଉପସ୍ଥିତିରେ ଏହି ଦୁଇ ବ୍ରିଜ୍ ଦେଇ ଟ୍ରେନ୍ ଚଳାଚଳର ଟ୍ରାଏଲ୍ କରାଯାଇଛି। ଭାରତୀୟ ରେଲୱେର ଡ୍ରିମ୍ ପ୍ରୋଜେକ୍ଟ ଓ ବିଶ୍ୱର ସବୁଠୁ ଉଚ୍ଚ ରେଲୱେ ଚେନାବ ବ୍ରିଜ୍। ରିୟାସି ଜିଲ୍ଲାର ବକାଲ ଓ କୌରୀ ମଧ୍ୟରେ ଥିବା ଚେନାବ ରେଲୱେ ବ୍ରିଜ୍ର ଉଚ୍ଚତା 359 ମିଟର, ଯାହା 330 ମିଟର ଉଚ୍ଚତା ବିଶିଷ୍ଟ ପ୍ୟାରିସର ଆଇଫିଲ୍ ଟାୱାରଠୁ ବି ଉଚ୍ଚ। ଲମ୍ବ ପ୍ରାୟ 1315 ମିଟର। ନମ୍ବର 20, ଓସ୍କାର 2025 ଦୌଡ଼ରେ 7 ଭାରତୀୟ ଫିଲ୍ମ। ଗୋଲ୍ଡେନ୍ ଗ୍ଲୋବ୍ ସମାରୋହ ଶେଷ ହୋଇଛି। ଏଥର ଓସ୍କାରକୁ ଅପେକ୍ଷା। ଚଳିତ ବର୍ଷ 97ତମ ଏକାଡେମୀ ଆୱାର୍ଡସ୍ ଓସ୍କାର ପାଇଁ academy of motion pictures arts and science 323 ଯୋଗ୍ୟ ଫିଚର ଫିଲ୍ମର ନାଁ ଘୋଷଣା କରିଛି। ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପାଇଁ 207ଟି ଫିଲ୍ମ ପ୍ରତିଯୋଗିତା କରୁଛନ୍ତି। ଏହି ତାଲିକାରେ 7 ଭାରତୀୟ ଫିଲ୍ମ ସାମିଲ ହୋଇଛି। ଓସ୍କାର ଶ୍ରେଷ୍ଠ ଚଳଚ୍ଚିତ୍ର ବିଭାଗ ନିମନ୍ତେ ନୋମିନେଟ୍ ହୋଇଥିବା ଭାରତୀୟ ଫିଲ୍ମ ମଧ୍ୟରେ କଙ୍ଗୁବା, ଆଦୁଜୀବିତମ୍ ଦ ଗୋଟ୍ ଲାଇଫ୍, ସନ୍ତୋଷ, ସ୍ୱାତନ୍ତ୍ର Veer Savarkar, all we imagine as light, girls will be girls ଏବଂ ପୁତୁଲ ସ୍ଥାନ ପାଇଛି। ସମ୍ମାନାସ୍ପଦ ଓସ୍କାରରେ ନୋମିନେସନ୍ ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ପୁତୁଲ ଏହା ପ୍ରଥମ ବଙ୍ଗଳା ଫିଲ୍ମ ଭାବେ ଇତିହାସ ରଚିଛି। ନମ୍ବର 21, ସବୁ ସରକାରୀ ସ୍କୁଲରେ ମୌଳିକ ସୁବିଧା ଅଛି କି ନାହିଁ ପ୍ରଶ୍ନ କଲେ ହାଇକୋର୍ଟ। ସବୁ ସରକାରୀ ସ୍କୁଲରେ ମୌଳିକ ସୁବିଧା ଅଛି କି ନାହିଁ ପ୍ରଶ୍ନ କଲେ ହାଇକୋର୍ଟ। ସରକାରୀ ତଥ୍ୟର ବାସ୍ତବତା ଯାଞ୍ଚ ପାଇଁ ଆମିକସ୍ କ୍ୟୁରିଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 29 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 29 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ତେବେ 23,372 ସ୍କୁଲରେ ମୌଳିକ ସୁବିଧା ରହିଥିବା ରାଜ୍ୟ ସରକାର କୋର୍ଟକୁ ଜଣାଇଛନ୍ତି। ନମ୍ବର 22, ଅଖିଳେଶଙ୍କ ପରେ ଦିଲ୍ଲୀ ନିର୍ବାଚନରେ ଆପକୁ ସମର୍ଥନ ଘୋଷଣା କଲେ ମମତା। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଇଣ୍ଡିଆ ମେଣ୍ଟ ପକ୍ଷରୁ କଂଗ୍ରେସକୁ ଲାଗିଛି ଆଉ ଏକ ଝଟକା। ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ପରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଫେବୃଆରୀ 5ରେ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟିକୁ ଏହାର ସମର୍ଥନ ଘୋଷଣା କରିଛି। ଏନେଇ ନିଜେ କେଜରିୱାଲ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ଏହି ସମର୍ଥନ ପାଇଁ କେଜରିୱାଲ ମମତା ବାନାର୍ଜୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 23, କାନାଡାକୁ ୟୁଏସ୍ଏର 51ତମ ରାଜ୍ୟ କହିଲେ ଟ୍ରମ୍ପ, ରାଗିଗଲେ ଟ୍ରୁଡୋ। ହାଇପର ଆକ୍ଟିଭ ମୋଡ୍ରେ ଅଛନ୍ତି ଆମେରିକା ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଶପଥ ପୂର୍ବରୁ ହିଁ ସେ ତାଙ୍କ ନୂଆ ମିଶନ ଆରମ୍ଭ କରିଦେଇଛନ୍ତି। ମେକ୍ ଆମେରିକା ଗ୍ରେଟ୍ ପୁନର୍ବାର ସ୍ଲୋଗାନ ଦେଇଥିବା ଟ୍ରମ୍ପ ବର୍ତ୍ତମାନ ଅଖଣ୍ଡ ଆମେରିକା ଗଢ଼ିବାକୁ ପ୍ଲାନ୍ କରିଛନ୍ତି। ବର୍ତ୍ତମାନ ସେ କାନାଡାକୁ ଆମେରିକାର 51ତମ ରାଜ୍ୟ କରିବାକୁ ସ୍ଥିର କରିଛନ୍ତି। ଏହାକୁ ନେଇ ସେ ମାନଚିତ୍ର ମଧ୍ୟ ସେୟାର କରିଛନ୍ତି। ଟ୍ରମ୍ପ ଦୁଇଟି ମାନଚିତ୍ର ସେୟାର କରିଛନ୍ତି। ଏହି ମାନଚିତ୍ର ଗୁଡ଼ିକ ମଧ୍ୟରୁ ଗୋଟିଏରେ ସେ ଆମେରିକାରେ କାନାଡା ଦେଖାଇଥିବା ବେଳେ ଅନ୍ୟ ମାନଚିତ୍ରରେ ସେ କାନାଡା ସମ୍ବନ୍ଧରେ ନିଜର ଉଦ୍ଦେଶ୍ୟ ପ୍ରକାଶ କରିଛନ୍ତି, ଯାହା ବିଷୟରେ ବର୍ତ୍ତମାନ ବିବାଦ ଆରମ୍ଭ ହୋଇଛି ଏବଂ କାନାଡାର ନେତାମାନେ ଟ୍ରମ୍ପଙ୍କୁ ଉତ୍ତର ଦେବା ଆରମ୍ଭ କରିଦେଇଛନ୍ତି। ନମ୍ବର 24, ଛତିଶଗଡ଼ ଘଟଣା, ସିଆର୍ପିଏଫ୍ ଡିଜି, ଏନ୍ଆଇଏର ତଦନ୍ତ ଚାଲିଛି। ଛତିଶଗଡ଼ ବିଜାପୁର ଓ ଦାନ୍ତେୱାଡ଼ା ଜିଲ୍ଲା ମଧ୍ୟରେ ଗତକାଲି ମାଓବାଦୀଙ୍କ ଆଇଡି ବିସ୍ଫୋରଣରେ ଶହୀଦ 8 ଯବାନ ଓ ମୃତ ଚାଳକଙ୍କୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତେବେ ସିଆର୍ପିଏଫ୍ ଡିଜି ଭିନିଲ କୁମାରଙ୍କ ସମେତ ଏନ୍ଆଇଏର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। କିପରି ବିସ୍ଫୋରଣ ହେଲା ତାହାକୁ ନେଇ ସମୀକ୍ଷା କରାଯାଇଛି। ବର୍ତ୍ତମାନ ଏନ୍ଆଇଏର ଦଳ ଜୋରଦାର ତଦନ୍ତ ଚାଲିଛି। ସେହିପରି ଏହି ଘଟଣାରେ କେଉଁ ବିସ୍ଫୋରକ ବ୍ୟବହାର ହୋଇଥିଲା, କେବେ ଆଇଡି ଖଞ୍ଜାଯାଇଥିଲା, ସେସବୁ ଦିଗରେ ସମୀକ୍ଷା କରି ଅଞ୍ଚଳରେ ତଲାସୀ ଅଭିଯାନକୁ ବଢ଼ାଇବାକୁ ଅଧିକାରୀମାନେ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ଘଟଣାରେ ବସ୍ତର ମାଓ ଡିଭିଜନ ସାମିଲ ଥିବା ନେଇ ସୂଚନା ମିଳିଛି। ମାଷ୍ଟରମାଇଣ୍ଡ ହିଡମାଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ନମ୍ବର 25, 8 ବର୍ଷ ପୁରୁଣା ଫ୍ୟାକ୍ଟ ଚେକ୍ ପ୍ରୋଗ୍ରାମ ବନ୍ଦ କରିବ ମେଟା। ମାର୍କ ଜୁକରବର୍ଗଙ୍କ କମ୍ପାନୀ ମେଟା ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ third party fact check programme ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ମେଟା ଏହାର ବ୍ଲଗ୍ ପୋଷ୍ଟରେ କହିଛି ଯେ third party fact check programme ବନ୍ଦ କରୁଛି ଏବଂ ଏହାକୁ କମ୍ୟୁନିଟି ନୋଟ୍ସ ସିଷ୍ଟମ ସହିତ ବଦଳାଉଛି। ଆମେରିକାରୁ ଏହି ନୂଆ ମଡେଲ ଲଞ୍ଚ କରାଯାଇଛି। ନମ୍ବର 26, ଅଷ୍ଟ୍ରେଲିଆରେ ସାମୁଦ୍ରିକ ବିମାନ ଦୁର୍ଘଟଣାଗ୍ରସ୍ତ, 3 ଗୁରୁତର, 3 ନିଖୋଜ। ଅଷ୍ଟ୍ରେଲିଆର ଏକ ପର୍ଯ୍ୟଟନ ଦ୍ୱୀପ ନିକଟରେ ଏକ ସାମୁଦ୍ରିକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ମଙ୍ଗଳବାର ଅପରାହ୍ନରେ ରୋଟେଣ୍ଟ ଦ୍ୱୀପରୁ ଟେକ୍ଅଫ୍ ସମୟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ 3 ଜଣ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ 3 ଜଣ ନିଖୋଜ ଅଛନ୍ତି। କେବଳ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏହି ବିମାନ ରୋଟନେଷ୍ଟ ଦ୍ୱୀପରୁ 30 କିଲୋମିଟର ପୂର୍ବରେ ଜଳ ଉପରେ ଅବତରଣ କରିବାକୁ ଯାଉଥିଲା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ମୋଟ 7 ଜଣ ଥିବା ବେଳେ ଟେକ୍ଅଫ୍ ବେଳେ ସି ପ୍ଲେନ୍ ପାଣି ଉପରେ ପଡ଼ିଯାଇଥିଲା। Number 27, hockey India league, Tamil Nadu dragons ଓ ହାଇଦ୍ରାବାଦ ତୁଫାନ୍ସର ବୃହତ୍ ବିଜୟ। ସ୍ଥାନୀୟ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଚାଲିଥିବା ହକି ଇଣ୍ଡିଆ ଲିଗ୍ର 12ତମ ଦିନରେ ଦୁଇଟି ମ୍ୟାଚ୍ ଖେଳାଯାଇଛି। ଆଜିର ମ୍ୟାଚ୍ରେ ଗୋଲ୍ ବର୍ଷା ଦେଖିବାକୁ ମିଳିଛି। ତାମିଲନାଡୁ ଡ୍ରାଗନ୍ସ ଓ ହାଇଦ୍ରାବାଦ ତୁଫାନ୍ସ ଏକତରଫା ଭାବେ ନିଜ ନିଜ ମ୍ୟାଚ୍ ଜିତି ନେଇ ପଏଣ୍ଟ ତାଲିକାରେ ଯଥାକ୍ରମେ ଦ୍ୱିତୀୟ ଓ ପଞ୍ଚମ ସ୍ଥାନରେ ରହିଛନ୍ତି। ତାମିଲନାଡୁ ଅପ୍ରତ୍ୟାଶିତ ପ୍ରତ୍ୟାବର୍ତ୍ତନ କରି ମ୍ୟାଚ୍କୁ 6-5 ଗୋଲ୍ରେ ଜିତି ନେଇଥିଲା। ସେହିଭଳି ଦ୍ୱିତୀୟ ମ୍ୟାଚ୍ରେ ହାଇଦ୍ରାବାଦ ତୁଫାନ୍ସ 3-0 ଗୋଲ୍ରେ ୟୁପି ରୁଦ୍ରାସକୁ ପରାସ୍ତ କରିଛି। ନମ୍ବର 28, କିଟ୍ରେ ମିନତୀ ମହାପାତ୍ର ସାଇକେଲ ଭେଲୋଡ୍ରୋମ୍ ଉଦ୍ଘାଟିତ। କିଟ୍ରେ ଭାରତର ପ୍ରଥମ ଅନ୍ତର୍ଜାତୀୟ ସ୍ତରର ମିନତୀ ମହାପାତ୍ର ସାଇକ୍ଲିଂ ଭେଲୋଡ୍ରୋମ୍ ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ର କ୍ରୀଡ଼ା, ଯୁବ ବ୍ୟାପାର ତଥା ଶ୍ରମ ନିଯୁକ୍ତି ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବ୍ୟଙ୍କ ଦ୍ୱାରା ବୁଧବାର ଏହାକୁ ଉଦ୍ଘାଟିତ କରିଛନ୍ତି। ଭାରତର ପ୍ରଥମ ମହିଳା ସାଇକ୍ଲିଷ୍ଟ, ସାଇକ୍ଲିଂରେ ଓଡ଼ିଶାର ପ୍ରଥମ ଅର୍ଜୁନ ପୁରସ୍କାର ବିଜେତା ସୁନାମଧନ୍ୟ ସାଇକ୍ଲିଷ୍ଟ ମିନତୀ ମହାପାତ୍ରଙ୍କ ନାମରେ ଏହି ଭେଲୋଡ୍ରୋମ୍ ନାମିତ କରାଯାଇଛି। 250 ମିଟର ବିଶିଷ୍ଟ ଏହି କଂକ୍ରିଟ ଭେଲୋଡ୍ରୋମ୍ ଭାରତର ପ୍ରଥମ ଅନ୍ତର୍ଜାତୀୟ ଭେଲୋଡ୍ରୋମ୍ ବୋଲି କୁହାଯାଉଛି। ନମ୍ବର 29, ହ୍ୟାଟ୍ରିକ୍ ନେଇ ଭାସ ଓ ମଲିଙ୍ଗାଙ୍କ କ୍ଲବରେ ତିକ୍ସାନା। ମହିଶ ତିକ୍ସାନା ଶ୍ରୀଲଙ୍କାର ସପ୍ତମ ବୋଲର ଭାବେ ଦିନିକିଆ କ୍ରିକେଟରେ ହ୍ୟାଟ୍ରିକ୍ ୱିକେଟ୍ ନେଇ ନୂଆ ରେକର୍ଡ କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ହାମିଲ୍ଟନ ଦିନିକିଆରେ ତିକ୍ସାନା ଏପରି ସଫଳତା ହାସଲ କରିଛନ୍ତି। ବର୍ଷା ପ୍ରଭାବିତ ମ୍ୟାଚ୍ରେ ତିକ୍ସାନା ମୋଟ 2ଟି ଓଭରରେ ହ୍ୟାଟ୍ରିକ୍ ସଫଳତା ପାଇଛନ୍ତି। ତିକ୍ସାନା ନ୍ୟୁଜିଲାଣ୍ଡର ଅଧିନାୟକ ମିଚେଲ ସାଣ୍ଟନର, ନାଥାନ ସ୍ମିଥ୍ ଓ ମ୍ୟାଟ୍ ହେନେରୀଙ୍କୁ ଆଉଟ୍ କରିଛନ୍ତି। ନମ୍ବର 30, ଚାମ୍ପିୟନ୍ସ ଟ୍ରଫି, ଆଫଗାନିସ୍ତାନ ଟିମ୍ରେ ୟୁନିସ୍ ଖାନଙ୍କୁ ମିଳିଲା ବଡ଼ ଦାୟିତ୍ୱ। ପାକିସ୍ତାନ ଓ ଦୁବାଇରେ ଖେଳାଯିବାକୁ ଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ବଡ଼ ଘୋଷଣା କରିଛି ଆଫଗାନିସ୍ତାନ। କାଲି ପାକିସ୍ତାନ ଟିମ୍ର ପୂର୍ବତନ କ୍ରିକେଟର ୟୁନିସ୍ ଖାନଙ୍କୁ ଆଫଗାନିସ୍ତାନର ମାର୍ଗଦର୍ଶକ ବା ମେଣ୍ଟର ଭାବେ ନିଯୁକ୍ତି ଦିଆଯାଇଛି। ସେ ଚାମ୍ପିୟନ୍ସ ଟ୍ରଫିରେ ଆଫଗାନିସ୍ତାନ ଟିମ୍ର ମେଣ୍ଟର ଭୂମିକାରେ ରହିବେ। ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଏହି ଖବରକୁ ନିଶ୍ଚିତ କରିଛି। ୟୁନିସ୍ ଖାନ ପୂର୍ବରୁ ଅର୍ଥାତ୍ 2022ରେ ଆଫଗାନିସ୍ତାନର ବ୍ୟାଟିଂ କୋଚ୍ ଭାବେ କାମ କରିଥିଲେ। ଏବେ ତାଙ୍କୁ ନୂଆ ଦାୟିତ୍ୱରେ ଦେଖିବାକୁ ମିଳିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।